ନକଲି ସାମ୍ବାଦିକକୁ ପର୍ଦ୍ଦାଫ୍ଲାସ୍ର ଚେତାବନୀ। କଥାରେ ଅଛି, ଅଙ୍ଗାର ସତ୍ ମଳିନ ମ୍ୟୁଚିତେ। ଏହାର ଅର୍ଥ, ଅଙ୍ଗାରକୁ ସ୍ୱଚ୍ଛ ଧଳା କ୍ଷୀରରେ ବୁଡ଼ାଇ ରଖିଲେ ମଧ୍ୟ ଅଙ୍ଗାରର ରଙ୍ଗ ବଦଳି ନଥାଏ। ସେ ଯେଉଁ କଳାକୁ ସେଇ କଳା ହୋଇ ହିଁ ରହିଥାଏ। ଏହା ଶୁଣି ଆପଣ ହଠାତ୍ ବିସ୍ମୟ ହୋଇପଡ଼ିଥିବେ ଯେ ଆମେ ଆପଣଙ୍କୁ ନ୍ୟୁଜ୍ ବଦଳରେ କ'ଣ ନୀତିବାଣୀ ଶ୍ଲୋକ ଶୁଣାଉଛୁ। ବାସ୍ତବ କଥା ହେଉଛି, ଆମେ ଗତଦିନ ପରିବେଷଣ କରିଥିବା ବିଜୟପାଲ ପାଣୁର ବିଷୟରେ କହୁଛୁ, ଯାହା ଆମେ ଆଗରୁ ତା ସମ୍ବନ୍ଧରେ କହିଥିଲୁ। ନମ୍ବର ୱାନ୍ ଟାଉଟର, ଯିଏ ନକଲି ସାମ୍ବାଦିକ ଲୋକଙ୍କୁ ହଇରାଣ ହରକତ କରୁଛି। ଆମ ନ୍ୟୁଜ୍ ପରିବେଷଣ କରିବା ପରେ ବିଜୟପାଲ ପାଣୁ ଆମ ଅଫିସକୁ ଫୋନରେ ଯୋଗାଯୋଗ କରି ପୁଣି ତାର ବେକାରୀ କଥାରେ ନିଜର ଦୁର୍ଘଟଣା ହୋଇଛି, ଏଣୁ ମୁଁ ଅସୁସ୍ଥ ଅଛି କହି ମିଛ କହିବାକୁ ଲାଗିଲା। ତେବେ କଥାରେ ଅଛି, ମିଛ କେବେ ସତ ହୋଇପାରେ ନା କିମ୍ବା ନିମ୍ବ କେବେ ମଧୁର ହୋଇପାରେ ନା। ଠିକ୍ ସେଇଭଳି ବିଜୟପାଲ ସୁସ୍ଥ ଅଛି ଏବଂ ଖବର ପ୍ରଚାର ହୋଇଥିବା ଜାଣିବା ପରେ ଭୟଭୀତ ହୋଇ ପର୍ଦ୍ଦାଫ୍ଲାସ୍ ହାତରୁ ଖସି ଯିବା ପାଇଁ ମିଛ କହୁଛି। ଏହି ଖବରକୁ ଆମ ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍ର ଗୁପ୍ତ ପ୍ରତିନିଧିଙ୍କଠାରୁ ସ୍ପଷ୍ଟ ରୂପେ ପାଇଛୁ। ମନେ ରଖ ଟାଉଟର ବିଜୟ, ବିଲେଇ ଆଖି ବୁଜି କ୍ଷୀର ପିଇଲେ ସେ ଭାବେ ତାକୁ କେହି ଦେଖିପାରନ୍ତିନି। ଠିକ୍ ସେମିତି ତୋ ଟାଉଟର ପଣ କେବେ ଛାଡ଼ିବୁନି। ସାମ୍ବାଦିକତା କୌଣସି ଗୁଲି ଗପ ନୁହଁ। ଭଲ କରି କାନ ଖୋଲି ଶୁଣ। ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍ର କବଳରୁ ଖସିଯିବା ମୁସ୍କିଲ ନୁହେଁ, ବରଂ ଅସମ୍ଭବ। ତେଣୁ ଯଥାଶୀଘ୍ର ନିଜ ଭୁଲ ସ୍ୱୀକାର କରି ଅଫିସର ବୁମ୍ ଓ I କାର୍ଡକୁ ଫେରସ୍ତ କର, ନଚେତ୍ ତୋ ଗୁମର ତଥ୍ୟ ଖୋଲିଲେ ତୋ ପରିଣାମ ବଡ଼ ଭୟାନକ ହେବ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍।